ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ମହାବଳ ମହାଷଡ଼ଯନ୍ତ୍ର ଖୋଲୁଛି ବରଗଡ଼ ମହାବଳ ହତ୍ୟାର ଗୋଟିଏ ପରେ ଗୋଟିଏ ଗୁମର। ବନ ବିଭାଗର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ୍ର ଡିଏଫ୍ଓଙ୍କ ଏକ ନିର୍ଦ୍ଦେଶକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହି ହ୍ୱାଟ୍ସଆପ୍ ଗ୍ରୁପ୍ର ନିର୍ଦ୍ଦେଶ ଲାଗିଛି ନ୍ୟୁଜ୍ 18 ହାତରେ। ନଜର ପକାନ୍ତୁ ଏହି ସ୍କ୍ରିନ୍ସଟ୍ ଉପରେ। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ୍ର ଇଏ ହେଉଛି GPS PDA ଗ୍ରୁପ୍। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ୍ର ଡିଏଫ୍ଓ ମେସେଜ୍ରେ ସବୁ କ୍ୟାମେରା ବାହାର କରି ଧୁଡ଼ୁକୁସୁମରେ PCCF ୱାଇଲ୍ଡ ଲାଇଫ୍ଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେମୋରୀ କାର୍ଡ଼ ଓ ବ୍ୟାଟେରୀ ବାହାର ନ କରିବାକୁ କୁହାଯାଇଛି। ତେବେ ବରଗଡ଼ ମହାବଳ ହତ୍ୟା ସହ ଏହାର ଲିଙ୍କକୁ ନେଇ ଏବେ ଚର୍ଚ୍ଚା। ଶିକାରୀଙ୍କ କହିବା ଅନୁସାରେ ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରେ ମହାବଳକୁ ସେମାନେ October 13 ହତ୍ୟା କରିଥିଲେ। October 28 ଘଟଣା ସାମ୍ନାକୁ ଆସିଥିଲା। ତେବେ ଏହି ମେସେଜ୍ ହୀରାକୁଦ ୱାଇଲ୍ଡ ଲାଇଫ୍ DFO ଦେଇଛନ୍ତି October 6 ଡେବ୍ରିଗଡ଼ ଜଙ୍ଗଲ ରହିଛି ହୀରାକୁଦ ୱାଇଲ୍ଡ ଲାଇଫ୍ ଅଧୀନରେ। ହୀରାକୁଦ ରେଞ୍ଜରେ ମହାବଳକୁ ପୂର୍ବରୁ ଠାବ କରିଥିଲା ବନ ବିଭାଗ। ତେବେ ଏନେଇ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ୍ର DFO କିମ୍ବା ବନ ବିଭାଗ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ପ୍ରଶ୍ନ ଉଠୁଛି, କାହିଁକି ହୀରାକୁଦ ୱାଇଲ୍ଡ ଲାଇଫ୍ ରେଞ୍ଜରୁ କ୍ୟାମେରା ହଟାଇବାକୁ କୁହାଗଲା? କାହାର ନିର୍ଦ୍ଦେଶରେ ଏଭଳି ମେସେଜ୍ ଦେଇଥିଲେ ୱାଇଲ୍ଡ ଲାଇଫ୍ DFO? କ୍ୟାମେରା ହଟାଇବାର କ'ଣ ଆବଶ୍ୟକତା ପଡ଼ିଲା? October 6 ମେସେଜ୍ ଦିଆଗଲା, October 13 ମହାବଳକୁ ହତ୍ୟା କରାଗଲା। ଏସବୁ ଘଟଣା ଏବେ ସନ୍ଦେହ ସୃଷ୍ଟି କରୁନାହିଁ କି? ମିଳିମିଶି ମହାବଳକୁ ମାରିଦେଲେ କିଏ? ମାନେ ଶିକାରୀ ଓ ବନ କର୍ମଚାରୀଙ୍କ ମିଳିଭଗତରେ ହୋଇଛି କି ବାଘ ଶିକାର? କାଠଗଡ଼ାରେ ଏବେ ବନ ବିଭାଗ ଘଟଣାକୁ ଚାପି ଦେବା ପାଇଁ ମହାବଳ ନୁହେଁ କଲରାପତରିଆ ବୋଲି କୁହାଯାଇଥିଲା କି? କ୍ରାଇମବ୍ରାଞ୍ଚ ଏହି ହ୍ୱାଟ୍ସଆପ୍ ଚାଟ୍କୁ ତଦନ୍ତ ପରିସରକୁ ନେବ କି? ପରବର୍ତ୍ତୀ ଖବରକୁ ଯିବା। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପରେ ତାକୁ ସାତକୋଶିଆ ରାଇଗୁଡ଼ା ଏନକ୍ଲୋଜରରେ ରଖାଯାଇଛି। ଏବେ ସୁନ୍ଦରୀର ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ PCCF। ଏବେ 2-3 ଯାଏ ରାଇଗୁଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। NTC ଓ WII ପରାମର୍ଶ ଅନୁସାରେ ଚୂଡ଼ାନ୍ତ ହେବ ସୁନ୍ଦରୀର ଭାଗ୍ୟ। ଗତକାଲି ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ ପାଇଁ 2 ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ। ଭ୍ୟାନ୍ ନୁହେଁ, ହାତୀ ପିଠି ଉପରୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ତେବେ କେମିତି ଥିଲା ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟା, ସେ ନେଇ ନିଶ୍ଚେତକ ଟିମ୍ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ବଡ଼ି ଭୋରୁ ଏ ଅପରେସନ୍ ଆରମ୍ଭ କରିଦେଇଥିଲେ, ତେଣୁ ବାଘ ଟିକେ ନର୍ମାଲ ତାର ମୁଭମେଣ୍ଟ ଥିଲା। ତେଣୁ ସେଇ ସମୟ ଯେହେତୁ ଆମେ ସକାଳୁ ଆରମ୍ଭ କରିଥିଲୁ, ମୋତେ ଲାଗୁଛି ଠିକ୍ ସମୟ ଯୋଗୁଁ ଆମକୁ ସଫଳତା ମିଳିଲା। ବାଘ ଜଙ୍ଗଲ ବାହାରକୁ ଆସିନି, ଜଙ୍ଗଲ ମଧ୍ୟରେ ହିଁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ହାତୀ ବାଘର ନିକଟତର ଗଲା ନାହିଁ, କାରଣ ଯେହେତୁ ବାଘର ଏକ ଯେଉଁଟା ବାଘ କିଲ୍ କରିଥିଲା ତା ଖାଦ୍ୟ ପାଖରେ, ହାତୀ ସେଇଟା ଜାଣିପାରିଲା ଯେ ତା ପାଖକୁ ଗଲେ ବିପଦ ଅଛି, ତେଣୁ ସିଏ ପ୍ରଥମ ଟିକେ ଅସୁବିଧା ହେଲା। କିନ୍ତୁ ଆମେ ଗୋଟେ ଗାଡ଼ି ସେ ପର୍ଯ୍ୟନ୍ତ ନେଇଯିବାରୁ ହାତୀ ତାପରେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କଲା ଓ ଗାଡ଼ି ପାଖ ପର୍ଯ୍ୟନ୍ତ ଯାଇପାରିଲା। ତାପରେ ମୋତେ ଗାଡ଼ିରୁ ହାତୀକୁ ଚଢ଼ିବାକୁ ପଡ଼ିଲା, ହାତୀ କିଛି ହେଲା। କିନ୍ତୁ ଆମର ଟିମ୍ର କିଛି ମେମ୍ବର ଗାଡ଼ିରେ ଥିଲେ ଓ ମୁଁ ହାତୀ ଉପରେ ଥିଲି, ତେଣୁ ଯେଉଁଠୁ ସୁଯୋଗ ହେଲା ସେଠି କରିବା ବୋଲି ଆମେ ନିଶ୍ଚିତ। କେବଳ ନିଶ୍ଚେତକ ବିଶେଷଜ୍ଞ ନୁହନ୍ତି, ହାତୀ ଯଶୋଦାର ମାହୁନ୍ତ ମଧ୍ୟ ସମାନ ଦାବି କରିଛନ୍ତି। ଗତକାଲି News 18 ସହ କଥାବାର୍ତ୍ତା ବେଳେ ମାହୁନ୍ତ କହିଥିଲେ ଯେ ଭ୍ୟାନ୍ ନୁହେଁ, ହାତୀ ଉପରୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। କେମିତି ଥିଲା ପୁରା ଅପରେସନ? ଯିଏ ଅଛନ୍ତି ମାହୁନ୍ତ, ଆମେ ତାଙ୍କ ସହିତ ଆଲୋଚନା କରିବା, କେମିତି ପୁରା ଅପରେସନ ଥିଲା ଆପଣ କହିବେ? କାଲି ରାତିରେ ଆମେ ଦେଇଥିଲୁ ଗୋଟା ମଇଁଷି ଛୁଆଟା, ସିଏ ତାକୁ ରାତି 10 ସୁଦ୍ଧା ଖାଇଥିଲା। ଆମେ ଜାଣିପାରିଲୁ ତ ସେ ସେଇଠି ଟ୍ରାକିଂରେ ରହିଲା। ସକାଳୁ SEO ଆମର କହିଥିଲେ ଯେ ସେଠି ରହିବ ବୋଲି, ଅଛି ବାଘ, ଆଉ ସକାଳ 6 ଆମେ ଆରମ୍ଭ କରିବୁ ବୋଲି ଚଲେଇଥିଲା। କିନ୍ତୁ ଆଜି ପୁରା ସକ୍ସେସ୍ ହେଇ ଆମେ ହେଇକି ଆସିପାରିଲୁ, ହାତୀ ଉପରୁ ଟ୍ରାଙ୍କୁଲାଇଜ୍ଟା ହେଇପାରିଛି। ସେଠି ମଇଁଷି ମାରିକି ପଡ଼ିଥିଲା, ସେ ପାଖାପାଖି ଥିଲା, ହେଇପାରିଲା। ବହୁତ ଖୁସି, ସେଟା ବହୁତ ଇଏରେ ତକଲିଫ, ଆମର ଭ୍ୟାନ୍ ବି ପାଖରେ ରହିପାରିଲା ଟିକେ, ତା ସାହାଯ୍ୟରେ ତା ସାହସ ଟିକେ ପାଇଲା ହାତୀର, ସେଥିରେ ହେଇପାରିଲା ସକ୍ସେସ୍। 15 ମିନିଟ୍ ଭିତରେ ହେଇଗଲା ଆଜ୍ଞା।
ଡାଟା ସେମିତି ଜାଣା ଇଏ କରିପାରିନି, ବାଘ ଜମ୍ପ କରିଗଲା କିନ୍ତୁ କୋଉଠି ବାଜିଲା ଟିକେ ଇଏ ଅଛି ଆଉ। ଯାଜପୁର ବଡ଼ଚଣା ବ୍ଲକ ସିହା ପଞ୍ଚାୟତରେ ହାତୀ ଉପଦ୍ରବ। ଖାଦ୍ୟ ଅନୁଷ୍ଠାନରେ ଢେଙ୍କାନାଳରୁ ଚାଲିଆସିଥିବା ହାତୀ ନଷ୍ଟ କରୁଛନ୍ତି ଫସଲ। ଏନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଆତଙ୍କ। କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବା ସହ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ସଞ୍ଜ ଆସିଲେ ଆସେ ହାତୀ ଆତଙ୍କ। ଯାଜପୁର ବଡ଼ଚଣା ବ୍ଲକର ପାହାଡ଼ି ଇଲାକାରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଗତ କିଛିଦିନ ହେଲା ସୀମାନ୍ତ ଢେଙ୍କାନାଳ ଜଙ୍ଗଲରୁ ଏକ ହାତୀ ଦଳ ଖାଦ୍ୟ ଅନ୍ୱେଷଣରେ ଆସି ଚଳାଇଛନ୍ତି ଆତଙ୍କରାଜ। ସିହା, ସମିଆ, ବୈଦେହୀପୁର, ଶାଳପଡ଼ା ଆଦି ଗାଁଗୁଡ଼ିକରେ ପଶି ଉପଦ୍ରବ ଚଳାଇଛନ୍ତି ହାତୀ। ନଷ୍ଟ କରୁଛନ୍ତି ଧାନ ଓ ଅନ୍ୟାନ୍ୟ ଫସଲ। ଲୋକଙ୍କୁ ସୁରକ୍ଷା ଦେବା ସହ ଆର୍ଥିକ ସହାୟତା ଲାଗି ଦାବି କରିଛନ୍ତି ଚାଷୀ। ଇଏ ସବୁ ସନ୍ଧ୍ୟା ପୂର୍ବରୁ ହାତୀ ବି ଗଡ଼ି ଆସୁଛନ୍ତି, ତାପରେ ଫରେଷ୍ଟ ବାଲା ଆସିକିନି ତାଙ୍କର କୁଁ କୁଁ ଏଇ ସଡ଼କ ଉପରେ ଠିଆ ହେଇକିନି କରୁଛନ୍ତି। ଖାଲି ଲୋକଙ୍କୁ କହୁଛନ୍ତି ଯା ନା, ଆମର ଧାନ ଖାଉଛନ୍ତି କିନ୍ତୁ ଆମକୁ କହିବେ ତମେ ଯା ନା, ଆମେ ବାଧ୍ୟ ହେଇକିନି ଯାଇ ତାଙ୍କୁ ଅଡ଼ାଅଡ଼ି କରୁଛୁ, ତାଳ ଫୁଟୁକା ମାରୁଛୁ। ପ୍ରାୟ 42 ଘର ହାତୀ ଆସିଛନ୍ତି। ସିଏ ସନ୍ଧ୍ୟା 5-7 ଭିତରେ ଗଡ଼ି ଯାଉଛନ୍ତି। ବରୁଣିଆ ପାହାଡ଼ରୁ ସେମାନେ ରହୁଛନ୍ତି, ରହିକିନା ଗଡ଼ି ଯାଉଛନ୍ତି। ଗଡ଼ିକି ଏ ଅଞ୍ଚଳ ଆମର ସିହା ମୌଜାର ସିହା ଚନ୍ଦ୍ରମନ୍ଦି ବର୍କାଠାଣି ମୌଜାରେ ପଶି ନଷ୍ଟ କରୁଛନ୍ତି। ଆମ ଗ୍ରାମବାସୀ ତରଫରୁ ବହୁତ ତଡ଼ାତଡ଼ି ହେଉଛି, ସୁରକ୍ଷା ଦିଆହେଲେ ମଧ୍ୟ ହାତୀଙ୍କୁ ଆମେ ଘୋଡ଼େଇବା ସକ୍ଷମ ହୋଇପାରୁନାହୁଁ। କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ନାଇଟ୍ ପେଟ୍ରୋଲିଂ ସହ ଉଦ୍ୟମ ଜାରି ରହିଛି। ହେଲେ ହାତୀଗୁଡ଼ିକ ଏଯାଏ ଜଙ୍ଗଲକୁ ଫେରିବା ନା ଧରୁନାହାନ୍ତି। ଫରେଷ୍ଟର ବାଲାଙ୍କୁ ଲେଖିକି ଦେଇଛୁ, 3 ହେଲା ଲେଖିକି ଦେଉଛୁ, ସିଏ କିନ୍ତୁ କିଛି କ୍ଷତିପୂରଣ ଆଜି ଆଙ୍କେ ମିଳିନାହିଁ। ଏ ବର୍ଷ ଆସି କହୁଛନ୍ତି ଯେ ହଁ ଲେଖିକି ଦିଅ ମିଳିବ, କିନ୍ତୁ ମିଳିବ ନ ମିଳିବ ବୋଲି କିଛି ସମ୍ଭବ ଏ କିଛି ବିଶ୍ୱାସ ଆସୁନାହିଁ। ଦୀର୍ଘ 7 ହେଲାଣି ଆମର ଷ୍ଟାଫ୍ମାନେ 2-2 ଗାଡ଼ି ଧରି ସାଇରନ୍ ବାଣ ବିଭିନ୍ନ ପ୍ରକାର ସେଠି ଲୋକମାନଙ୍କ ସହିତ ନିଆ ଯେଉଁ ଆମର ଟ୍ରାଡିସନାଲ୍ ମେଥଡ଼ ରହିଛି ସେହିସବୁ ଆମେ ସେଠି ଉପଯୋଗ କରୁଛୁ। କିଛି ଲୋକଙ୍କର ବି ଚାଷ ଜମି ନଷ୍ଟ ହୋଇଛି, ଆଉ ସେଇ ଯେଉଁ ଚାଷ ଜମି ନଷ୍ଟ ହୋଇଛି ସେଠି ଆମର ଷ୍ଟାଫ୍ଙ୍କୁ ପଠାଇ ସେଠି ଏନକ୍ୱାରି ମଧ୍ୟ କରାଯାଉ, ତା'ର ଯେଉଁ କ୍ଷତିପୂରଣ ହୋଇଛି ତାଙ୍କୁ ତୁରନ୍ତ ଦିଆଯିବ। ପ୍ରତିବର୍ଷ ଠିକ୍ ଏହି ସମୟରେ ଉତ୍ପାଦ କରୁଛନ୍ତି ହାତୀ ପଲ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଦୀପାବଳି ପୂର୍ବରୁ ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ସାନିଟାରୀ ଗୋଦାମ, ଜଳିପୋଡ଼ି ପାଉଁଶ ହୋଇଯାଇଛି 50 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ନିଆଁ ଲାଗିଥିଲା ପୁରୁଣା ଷ୍ଟେସନ ବଜାରରେ ଥିବା ଗର୍ଗ ଟ୍ରେଡିଂ କମ୍ପାନୀରେ। ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ କୁହାଯାଉଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ରାତି ପ୍ରାୟ 11:30 ନିଆଁ ଲାଗିଥିଲା ପୁରୁଣା ଷ୍ଟେସନ ବଜାରରେ ଥିବା ଗର୍ଗ ଟ୍ରେଡିଂ କମ୍ପାନୀର ଗୋଦାମରେ। କମ୍ପାନୀର ପଛ ପାର୍ଶ୍ୱରେ ଥିବା ଗୋଦାମରେ ଲାଗିଥିଲା ନିଆଁ। ତୁରନ୍ତ ଦମକଳ ବାହିନୀକୁ ଫୋନ କରାଯାଇଥିଲା, ତେବେ ନିଆଁ ଏତେ ଜୋର ଥିଲା ଯେ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବି ଗୋଦାମ ଭିତରେ ପଶିବା ସମ୍ଭବ ନଥିଲା। ପ୍ଲାଷ୍ଟିକ୍ ଥିବାରୁ ନିଆଁ ଶୀଘ୍ର ବ୍ୟାପିଥିଲା। 35 କର୍ମଚାରୀ 7 ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ପ୍ରାୟ 5 ପରିଶ୍ରମ ପରେ ଆୟତ୍ତ କରାଯାଇଥିଲା ନିଆଁ। ଏହା ସହ ଗୋଦାମକୁ ଲାଗି ରହିଥିବା କମ୍ପାନୀର ସୋରୁମ୍ ଉପର ଫ୍ଲୋରରେ ଶୋଇଥିବା କିଛି କର୍ମଚାରୀଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ଦମକଳ ବାହିନୀ। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ପ୍ରାୟ 50 ଲକ୍ଷ ପ୍ଲାଷ୍ଟିକ୍ ପାଇପ୍ ଏବଂ ସାନିଟାରୀ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ବେଳେ ପ୍ଲାଷ୍ଟିକ୍ ପୋଡ଼ି ଗୋଦାମ ଘର ଧୂଆଁମୟ ହୋଇଥିବାରୁ 2 ଅଗ୍ନିଶମ କର୍ମଚାରୀ ଅସୁସ୍ଥ ହୋଇଥିଲେ। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଅଡୁଆରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା ପୂର୍ବରୁ ବଧୁ ନିର୍ଯାତନା ଅଭିଯୋଗକୁ ନେଇ ବିବାଦରେ ଥିବା ଦୈତାରୀଙ୍କୁ ନିଜର ସ୍ୱାମୀ ବୋଲି ଦାବି କରିଛନ୍ତି ଆଉ ଜଣେ ମହିଳା। ଅଭିଯୋଗକାରିଣୀଙ୍କ ନାଁ ହେଉଛି ଲତା ପଣ୍ଡା। ତାଙ୍କ ଅଭିଯୋଗ ଅନୁସାରେ ଦୈତାରୀଙ୍କୁ ସେ 29 ବର୍ଷ ତଳେ ପୁରୀ ଶ୍ରୀମନ୍ଦିରରେ ବିବାହ କରିଥିଲେ। ଦୈତାରୀ ପଣ୍ଡାଙ୍କ ଓରସରୁ ସେ 2 ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ। 3 ବର୍ଷ ବୟସରେ ଗୋଟିଏ ପୁଅର ମୃତ୍ୟୁ ହୋଇଥିଲା, ଆଉ ଗୋଟିଏ ପୁଅ ଏବେ ବି ଅଛି। ଯାତ୍ରାରେ ଅଭିନୟ କରୁଥିବା ବେଳେ ତାଙ୍କର ଦୈତାରୀ ପଣ୍ଡାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସେମାନେ ବିବାହ କରିଥିଲେ। ମାତ୍ର ଲତାଙ୍କୁ ଜଣାନଥିଲା ଯେ ଦୈତାରୀ ପଣ୍ଡା ପୂର୍ବରୁ ବିବାହ କରିସାରିଛନ୍ତି ବୋଲି। ଏନେଇ ସେ ପ୍ରତିବାଦ କରିବାରୁ ଦୈତାରୀ କାହାରିକୁ କିଛି ନ କହିବାକୁ କହିବା ସହିତ ତାଙ୍କର ସ୍ୱାମୀ ହୋଇ ରହିବି ବୋଲି ପ୍ରତିଶ୍ରୁତି ଦେଇଥିବା ମହିଳା ଜଣକ ଦାବି କରିଛନ୍ତି। 27 ବର୍ଷ 28 ବର୍ଷ ତଳେ ସେ ମୋତେ ବାହା ହୋଇଥିଲେ ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ। ତାରିଣୀ ଗଣନାଟ୍ୟରେ 14 ବର୍ଷ ବୈବାହିକ ଜୀବନ କଟେଇଲା ପରେ ତା ଭିତରେ ବହୁତ ଘାତ ପ୍ରତିଘାତ। ନ୍ୟାୟ ଚାହୁଁଛି ମୋ ପୁଅର ପିତୃତ୍ୱର ପରିଚୟ ମିଳୁ, ତାର ହକ ଦାବି ଅଧେ ସମ୍ପତ୍ତି ସେ ପାଉ, ସେ ନିଜେ ଆଗେ ଆଦର୍ଶ ହୁଅନ୍ତୁ, ତାପରେ ସେ ଯାତ୍ରା ପାର୍ଟି କରିବେ ଆଦର୍ଶ ଅପେରା। ଯେତେବେଳେ ବି ମାଆକୁ ପଚାରିଛି ମୋ ବାପା କାହାନ୍ତି, ସେତେବେଳେ ବି ମା ବି ବହୁତ ସ୍ନେହର ମୋତେ କହିଛନ୍ତି ତୋ ବାପା ହଉଛି ମୁଁ, ତୋ ମା ବି ମୁଁ, ତୁ ଚିନ୍ତା କରନା, ବାପାଙ୍କ ସାମ୍ନା ନହବା ଯା ମୁଁ ସଂଘର୍ଷ ଛାଡ଼ିବିନି। ସବୁ ଦୁଃଖ କଷ୍ଟ ସହିକି ଦୈତାରୀ ପଣ୍ଡାଙ୍କ ଆଶ୍ୱାସନାରେ ସେ ବଞ୍ଚି ରହିଥିଲେ। ଏବେ ପୁଣି ସେ ଯେଉଁ ପୁଅ ବଡ଼ ହେଲା ପରେ ସେ ତାର ପିତୃତ୍ୱର ପରିଚୟ ଖୋଜିଲା। ଲତା ମଣ୍ଡଳ ବି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମରେ ଯେତେବେଳେ ଅଭିଯୋଗ କଲେ, ଦୈତାରୀ ପଣ୍ଡା ଯେତେବେଳେ ଏବେ ମନା କରୁଛି ଯେ ତାଙ୍କୁ ଚିହ୍ନି ନାହିଁ କି ତାଙ୍କ ସହିତ କିଛି ସମ୍ପର୍କ ନାହିଁ, ସେ ସେଇଥିପାଇଁ ମୋ ପାଖକୁ ଆସିଛନ୍ତି ମାମଲା ଦାୟର କରିବା ପାଇଁ। ସେ ଆସିଥିଲେ ଗୋଟେ ଅଭିଯୋଗ କରିଥିଲେ ସେ ଦୈତାରୀ ପଣ୍ଡାଙ୍କ ନାଁରେ ଆଡ଼ମିସନ୍ କଲେ ଯେ ସେ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କୁ ଚିଟିଂ କରିଛନ୍ତି ବୋଲି ସେ ଆଲିଗେସନ୍ କଲେ ଏବଂ ସେ ଗ୍ରାଉଣ୍ଡରେ ଆମର ଟିକେ ହେଇଛି 275/8 ତଦନ୍ତ ଚାଲିଛି। ସ୍ତ୍ରୀଙ୍କ ସଦାଚରଣ କରିବା ଘଟଣାର ପ୍ରତିଶୋଧ ପରାୟଣ ହୋଇ ଯୁବକଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଗତକାଲି ସନ୍ଧ୍ୟାରେ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଜଗଦଲପୁର ଥାନା ଶୁକିଲି ପାହାଡ଼ ଗାଁରେ। ମୃତକ ଶୁକିଲି ପାହାଡ଼ ଗାଁର ଅଭିନାଶ ପଟେଲ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବିସ୍ମୟ ପଟେଲଙ୍କୁ ଗିରଫ କରିବା ସହ ଲୁହା ହାତୁଡ଼ିକୁ ଜବତ କରିଛି। ପଦ୍ମପୁର SDPO ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ଉପସ୍ଥିତିରେ ଜଗଦଲପୁର ପୁଲିସ ଯୁବକଙ୍କର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତ ରଥଯାତ୍ରା ବେଳେ ଅବିନାଶ ପଟେଲ ଶୁକୁଲି ପାହାଡ଼ ଗାଁରେ ବିସ୍ମୟ ପଟେଲଙ୍କ ପତ୍ନୀଙ୍କୁ ଟଣାଓଟରା କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ଅବିନାଶ ଓ ବିସ୍ମୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଅବିନାଶ ଶୁକୁଲି ପାହାଡ଼ ଗାଁ ବାହାରେ ରହୁଥିଲେ। ପତ୍ନୀଙ୍କ ଅସଦାଚରଣ ଘଟଣାର ପ୍ରତିଶୋଧ ନେବା ପାଇଁ ଗତକାଲି ବିସ୍ମୟ ଅବିନାଶକୁ ସମାଧାନ କରିବା ପାଇଁ ଘରକୁ ଡାକିଥିଲା। ପୂର୍ବ ଯୋଜନା ଅନୁସାରେ ବିସ୍ମୟ ହାତୁଡ଼ିର ଅବିନାଶକୁ ପିଟି ପିଟି ହତ୍ୟା କରିଛି। ମୋର ପୁତ୍ରା ଗୁଟେ ମୋର ପୁଅକେ ଲାଗି ମାରିଛି, କାଣା କରିଛି ମୁଇଁ କହିନି, କେନ୍ତା କରି ମାରିଛି ନି ଦେଖି ଆଉ କ'ଣ। ଦୁଇ ଲୋକ ଭାଇ ଭାଇ ଆର୍ ନା ଦୁଇ ଲୋକ ଡ୍ରାଇଭର ଥିଲେ, ଆଉ ଏକା ସାଙ୍ଗେ ଚଲୁଥିଲେ ବୁଲୁଥିଲେ ରହୁଥିଲେ, ଆଉ ଇହାଦେ ମୁଁ ତାର ଏଇଟା ମୃତ୍ୟୁର କାରଣଟା ଅସ୍ପଷ୍ଟ ଜଣା ପଡ଼ୁଛି, କାଁ କାରଣ ଲାଗି ସେ ମର୍ଡର କଲା ସେଟା ଲାଗି ଅସ୍ପଷ୍ଟ ହେଇକିରି ଅଛେ। ମୋର ମା କହୁଥିଲା କି ମୁଁ ତୋର ପୁଅ ମାଆ ତୋର ତୋତେ ପୁଅ ମୁଁ ତାର ରଖିଛେ, ଆଉ ତୁ ଏନ୍ତା କାମ କରବାର୍ ଲାଗି ହଉଛୁ, ଆଉ ଏନ୍ତା ଖରାପ କାମ କରବାର୍ ଲାଗି ହଉଛୁ କହିକିରି କାନ୍ଦି କାନ୍ଦିକିରି ମାହିନୀ କହୁଥାଏ, ତଥାପି ହିସ୍ତେରି ମୁଁ ତା ଭିତରେ ରଖିଥାଏ। ଅବିନାଶ ପଟେଲ ଗତ ରଥଯାତ୍ରା ସମୟରେ ତା ସ୍ତ୍ରୀକୁ ଅସଦାଚରଣ କରୁଥିଲା ଏବଂ ଘିଟା ଟଣା କରୁଥିଲା, ସେଇ ବିଷୟ ନେଇକି ସମସ୍ତେ ଜାଣିଥିଲେ ଏବଂ ସେ ତାର ପ୍ରତିଶୋଧ ନେବାକୁ ଚାହୁଁଥିଲା। ମୁଦଲା ତାକୁ ବିସ୍ମୟ ପଟେଲ ଡକେଲା ଫୋନ୍ କରିକିରି ଆମ ଭିତରେ ସମାଧାନ କରିଦେବା, ଓ ଆସିଲା ପରେ ଦୁଇ ଜଣଙ୍କ ଭିତରେ ହାତାପାଇ ହେଇଛି ଏବଂ ମୁଦଲା ବିସ୍ମୟ ପଟେଲ ଗୋଟିଏ ହାତୁଡ଼ି ସାହାଯ୍ୟରେ ତା ମୁଣ୍ଡକୁ ବାରମ୍ବାର ଆଘାତ କରିବାରୁ ତାର ମୃତ୍ୟୁ ହୋଇଗଲା। ଖବର ଜାରି ରହିବ, ବୁଲେଟିନ୍ରେ ସମାଜକୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର, ଦେଖିବା ଏ ସମ୍ପର୍କିତ ଖବର। ଅନ୍ଧାର ଉପରେ ଆଲୋକ, ଅଜ୍ଞାନ ଉପରେ ଜ୍ଞାନର ବିଜୟ, ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସାରା ଦେଶରେ ଦୀପାବଳି ପାଳନ କରାଯାଉଛି, କେଉଁଠି ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଉଛି ତ ଆଉ କେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କୁ। ପଶ୍ଚିମବଙ୍ଗର ଦୀପାବଳିରେ ମା କାଳୀଙ୍କୁ ପୂଜା କରାଯାଉଛି। ପୁରାଣ ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ବଦ୍ଧ କରି ଅଯୋଧ୍ୟା ଫେରି ଆସିଥିଲେ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ଘିଅ ଦୀପ ଜାଳି ସ୍ୱାଗତ କରିଥିଲେ, ଘରେ ଘରେ ଦୀପ ଜଳାଇ ଖୁସି ବନାଇଥିଲେ। ସେପରି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବଦ୍ଧ କରି ବା ପରଦିନ ବ୍ରଜବାସୀ ଦୀପାବଳି ପାଳନ କରିଥିଲେ। କେବଳ ଭାରତ ନୁହେଁ,
ନେପାଳ ମ୍ୟାମାର ଶ୍ରୀଲଙ୍କା ଫିଜି ମରିସସ୍ ଗୁଏନା ସିଙ୍ଗାପୁର ଭଳି ଅନେକ ଦେଶରେ ଦୀପାବଳି ପାଳନ କରାଯାଉଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏ ଅବସରରେ ସମସ୍ତେ ସୁଖ ସମୃଦ୍ଧି କାମନା କରିବା ସହ ସଦାସତ୍ୟ ଉପରେ ସତ୍ୟର ବିଜୟ ହେଉ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି କେନ୍ଦ୍ର ପେଟ୍ରୋଲିୟମ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଶବାସୀଙ୍କ ଜୀବନ ଅଧିକ ସୁଖମୟ ହେଉ ବୋଲି ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୀପାବଳି ଓ କାଳୀପୂଜାର ଶୁଭେଚ୍ଛା ଜଣାଇବା ସହିତ ଟ୍ୱିଟ୍ କରି ସୁଖଶାନ୍ତି କାମନା କରିଛନ୍ତି। ଦିୱାଲୀ ପାଇଁ ବହୁତ ବହୁତ ଶୁଭେଚ୍ଛା। ନମସ୍କାର। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ମିଶନ ଆସ୍ଥାରେ ଧୁମ୍ଧାମ୍ରେ ପାଳନ କରାଯାଇଛି ଆଲୋକର ପର୍ବ ଦୀପାବଳି। ସ୍ୱେଚ୍ଛାସେବୀ ସଂଗଠନ ପିପୁଲ ଫୋରମ୍ସ ପକ୍ଷରୁ ଦିଲ୍ ଦିଆ ଅର୍ ଦିୱାଲୀ ନାଁରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାନସିକ ଅନଗ୍ରସର ଅନ୍ତେବାସୀମାନେ ବାଣ ଫୁଟାଇବା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ। ନିଜ ପରିବାରଠାରୁ ଦୂରରେ ରହୁଥିବା ଅନ୍ତେବାସୀଙ୍କ ମନରେ ଟିକିଏ ଖୁସି ଭରିଦେବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ପ୍ରାକ୍ଟିକାଲ ଲାଇଫରେ ଏମାନଙ୍କ ସହିତ ମିଶିଲା ପରେ ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ତାଙ୍କୁ କେମିତି ଆମେ ସମାଜର ଅଗ୍ରସରରେ ସାମିଲ କରିପାରିବା, ଆଉ ଲୋକମାନଙ୍କୁ ଆୱେୟାର କରିପାରିବା କି ଏମାନଙ୍କୁ ବି ଆମେ ମାନେ ଏମାନେ ଏବଲ୍ କିଛି ବି କରିବା ପାଇଁ, ଆଉ ୟାଙ୍କର ବି ଆମେ କେୟାର ନେଇପାରିବା, କେୟାର ଆଉ ଲଭ୍ ଦ୍ୱାରା ଏମାନେ ବି ଷ୍ଟେବଲ୍ ହେଇପାରିବେ। ତ ମୋତେ ବି ବହୁତ ଖୁସି ଲାଗୁଛି ଏଇଭଳିଆ ଗୋଟେ ସଂସ୍ଥାର ପାର୍ଟ ହେଇକିନା କି ମୋତେ ବି କିଛି କାମ କରିବାକୁ ମିଳୁଛି ଏଇଭଳିଆ। ପ୍ରତିବର୍ଷ ଏଠି ଦୀପାବଳି ପାଳନ କରାଯାଏ, ଯାହାଫଳରେ କି ଆମର ଏଠାରେ ଆମର ଇନମେଟ୍ସ ମାନେ ଆଉ ଆମେମାନେ ବହୁତ ଖୁସି ଅନୁଭବ କରୁ, ଆଉ ବହୁତ ମଜା ମସ୍ତି କରୁ, ଖାଇବା ପିଇବା ବି ଠିକ୍ ଠିକ୍ ହୁଏ, ଆଉ ସମସ୍ତେ ବି ଏନ୍ଜୟ କରନ୍ତି। ଅଲଗା ଗେଷ୍ଟ ମାନେ ଆସନ୍ତି ପିପୁଲ୍ସ ଫର୍ମରେ ଟୋଟାଲ ଯେ ଆମେ ଯେହେତୁ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଥିରେ ଇନଭଲ୍ଭ କରାଇଥାଉ, ଡାକିକରି ନିମନ୍ତ୍ରଣ ଅତିଥିମାନଙ୍କ ସହ, ଯେ ସେମାନେ ସମାଜରେ ଏକୁଟିଆ ନୁହନ୍ତି, ଅଲୋଡ଼ା ନୁହନ୍ତି, ଯଦି ବା ସେମାନଙ୍କର ମାନସିକ ଅବସ୍ଥା ଆଜି ଠିକ୍ ନାହିଁ, କିନ୍ତୁ ସେମାନେ ପୁଣି ଗୋଟେ ନୂଆ ଆଶା, ଗୋଟେ ନୂଆ ସ୍ୱପ୍ନ ସେମାନଙ୍କର ମନରେ ଜାଗି ଉଠେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା' ଭଦ୍ରକାଳୀଙ୍କର ପୂଜା ଆରମ୍ଭ ହୋଇଛି। ସାତ ଦିନ ଧରି ଚାଲିବ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କର ଦର୍ଶନ ଲାଗି ସକାଳୁ ଲାଗିଛି ଭକ୍ତଙ୍କର ଭିଡ଼, ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୂରା ପରିବେଶ। ମାଙ୍କ ପୀଠରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭାଗବତ ପାଠର ଆୟୋଜନ କରାଯାଇଛି। ସାତ ଦିନରେ ମା' ସାତଟି ବେଶରେ ଦର୍ଶନ ଦେଇଥାନ୍ତି। ଗତକାଲି ବେଦମାତା ବେଶ ଅନୁଷ୍ଠିତ ହୋଇଥିଲା। କାଳୀପୂଜା ପାଇଁ ଚଳଚଞ୍ଚଳ ପୁରୀ ବୀରଗୋବିନ୍ଦପୁରର ମା' ଦକ୍ଷିଣ କାଳୀଙ୍କ ପୀଠ। ମାଙ୍କର ଦର୍ଶନ କରି କରୁଣା ଲାଭ କରିବା ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ବୀରଗୋବିନ୍ଦପୁରରେ। ରୀତିନୀତି ଅନୁସାରେ ମାଙ୍କଠାରେ ଦୁଇ ଗୋଟି ଛାଗଳି ପଡ଼ିଥିବା ବେଳେ ମାଙ୍କର ଶାନ୍ତି ବେଶ ଦର୍ଶନ ଲାଗି ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟିଛି ଏଠାକୁ। ମଙ୍ଗଳବାର ରାତି 11:00 ପରେ ମାଙ୍କର ପୂଜକ ସାଙ୍ଗରେ ପୋଥି ଓ ମାଙ୍କର ପ୍ରତିମୂର୍ତ୍ତି ଧରି ମନ୍ଦିରରେ ପ୍ରବେଶ କରିଥିଲେ। ଏହାପରେ ଘଣ୍ଟ, ମାଦଳ, ଛତ୍ରୀ ଏବଂ ନିକଟସ୍ଥ ପୋଖରୀରୁ 16 ଗୋଟି କଳସରେ ଜଳ ଅଣାଯିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୂଜକ ଯନ୍ତ୍ର କାଟି ଆସ୍ଥାନ ଜମାଇ ମାଙ୍କର ରୀତିନୀତି ଅନୁସାରେ ପୂଜା କରିଥିଲେ। ପ୍ରଥମେ ଘଟ ପୂଜା, ପରେ ଚକ୍ଷୁଦାନ, ପୁଷ୍ପାଣ୍ଡି ବଳି ଏବଂ ଆଖୁବଳି ମାଙ୍କ ପାଖରେ ପୂଜକ ସମର୍ପଣ କରିବା ପରେ ପରମ୍ପରା ଅନୁସାରେ ଦୁଇ ଗୋଟି ଛାଗବଳି ଦିଆଯାଇଥିଲା। ଆଜି ସକାଳୁ ଶ୍ରଦ୍ଧାଳୁ ମାଙ୍କର ଶାନ୍ତି ବେଶ ଦର୍ଶନର ସୁବିଧା ନେଉଛନ୍ତି। ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅମାବାସ୍ୟା କୃଷ୍ଣପକ୍ଷ ତିଥିରେ ମଧ୍ୟରାତ୍ରିରେ ଯନ୍ତ୍ର ପୂଜା, ତନ୍ତ୍ର ପୂଜା ଏଇଟା କରାଯାଏ। ଆବାହନ କରାଯାଇଥିଲା, ତାକୁ ବିସର୍ଜନ କରାଯାଇ ବିଦାୟ କରାଗଲା। ତାପରେ ରାଜରାଜେଶ୍ୱରୀ ବେଶରେ ସର୍ବସାଧାରଣ ଦର୍ଶନ କରାଯାଉଅଛି ବର୍ତ୍ତମାନ। ଆମେ ମାଙ୍କୁ ପ୍ରତିବର୍ଷ ଆସୁ ଦର୍ଶନ କରିବା ପାଇଁ, ମାଙ୍କୁ ଯାହା ମାନସିକ କରୁ ଆମର ପୁରୁଣା ହେଇଯାଏ, ସେଥିପାଇଁ ଆମର ବିଶ୍ୱାସ ଅଛି ଆମେ ଆସୁଛୁ। ଏ ସମୟଟା ହିଁ ଦର୍ଶନ ଗୋଟେ ଭିନ୍ନ ମତ ଥାଏ, ଆଉ ଏହି ସମୟରେ ଦର୍ଶନ କଲେ ମାଆର ବର୍ଷକେ ଥରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି, ଆଉ ଏ ସମୟରେ ଦର୍ଶନ କଲେ ସକାଳ ମନସ୍କାମନା ପୂର୍ଣ୍ଣ ହୁଏ। ଦକ୍ଷିଣ କାଳୀଙ୍କ ପୀଠରେ
ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ ଜଣେ ଆଡ଼ିସନାଲ୍ ଏସ୍ପି, ଚାରିଜଣ ଡିଏସ୍ପି, 23 ଜଣ ଅଫିସର, 8 ଜଣ ଇନ୍ସପେକ୍ଟର, 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୋମେଣ୍ଟ ହୋଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମାଆଙ୍କ ଦର୍ଶନ ସୁରୁଖୁରୁରେ ଚାଲିଛି। ଦୀପାବଳି ପାଇଁ ଆଡଭାଇଜରି ଜାରି କରିଛି କମିଶନରେଟ୍ ପୁଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ କମିଶନର। ରାତି 8ରୁ 10 ଭିତରେ ବାଣ ଫୁଟିବ, ତା' ପୂର୍ବରୁ କିମ୍ବା ତା' ପରେ ଯଦି କିଏ ବାଣ ଫୁଟାଏ ତେବେ ଅଦାଲତ ଅବମାନନା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁଲିସ କମିଶନର ସତ୍ୟଜିତ ମହାନ୍ତି। ସେପରି ବାଣ ଦୋକାନୀଙ୍କ ପାଇଁ ମଧ୍ୟ ଜାରି ହୋଇଛି ଆଡଭାଇଜରି। ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାକୁ ରୋକିବା ପାଇଁ ବାଣ ଦୋକାନଗୁଡ଼ିକୁ ପାଣି, ବାଲି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଣ ଦୋକାନଗୁଡ଼ିକ ଜନବସତିଠାରୁ ଦୂରରେ ତିଆରି ହେବ। ପ୍ରତି ବାଣ ଦୋକାନର ଦୂରତା 3 ମିଟର ରଖାଯାଇଛି। ଦୋକାନଗୁଡ଼ିକ ଟିଣ ଏବଂ ଆଜବେଷ୍ଟସ୍ରେ ତିଆରି ହୋଇଥିବ। ବାଣ ଦୋକାନରେ 50 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଅଧିକ ଡେସିବେଲ୍ର ବାଣ ନ ଫୁଟାଇବାକୁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରେ 200 ଦୋକାନୀଙ୍କୁ ବାଣ ବିକ୍ରି ପାଇଁ ଲାଇସେନ୍ସ ମିଳିଥିବା ବେଳେ କଟକରେ 160 ଦୋକାନୀଙ୍କୁ ମିଳିଛି ଲାଇସେନ୍ସ। କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ସେ ବାବା କେଦାରନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଗତ 1.5 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ତୃତୀୟ କେଦାରନାଥ ଗସ୍ତ। ଏହି ଅବସରରେ କେଦାରନାଥରେ କେଦାରପୁରୀ ପୁନଃ ନିର୍ମାଣ ପରିଯୋଜନାର ଚାଲିଥିବା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଗତବର୍ଷ ଏଠାରେ 5ଟି ପରିଯୋଜନାର ଶିଳାନ୍ୟାସ କରିଥିଲେ ମୋଦି। ଏହି ଗସ୍ତ ସମୟରେ ଚୀନକୁ ଲାଗିଥିବା ଭାରତୀୟ ସୀମାରେ ପହଞ୍ଚି ସେଠାରେ ମୁତୟନ ଯବାନମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା କରୁଥିବା ଯବାନମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ହେବା ପରଠାରୁ ପ୍ରତିବର୍ଷ ନରେନ୍ଦ୍ର ମୋଦି ଯବାନଙ୍କ ସହ ପାଳିଥାନ୍ତି ଆଲୋକର ପର୍ବ ଦୀପାବଳି। ଏଥର ମଧ୍ୟ ଦୀପାବଳିରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। सीमाओं की सुरक्षा कर रहे हैं। ये सिर्फ धरती के किसी हिस्से की सुरक्षा नहीं है, ये 125 करोड़ देशवासियों की सुरक्षा है। ये 125 करोड़ देशवासियों के सपनों की सुरक्षा है। ये 125 करोड़ देशवासियों के उज्ज्वल भविष्य के लिए आपकी तपस्या है। और इसलिए आप सबके बीच आकर दिवाली की प्रातः वेला मैं बहुत खुशी की अनुभूति करता हूं। शायद हिंदुस्तान में कोई कोना ऐसा नहीं होगा जहां दीपावली का पर्व बड़े उमंग उत्साह के साथ न मनाया जाता। यह प्रकाश का पर्व है, अज्ञान से ज्ञान की तरफ, अंधियारे से उजाले की तरफ ये मार्ग प्रशस्त करता है। लेकिन प्रकाश की एक और ताकत है, जहां प्रकाश होता है वहां मन के अंदर से भी बुरे कर्म करने की इच्छा अगर है तो कुछ पल के लिए ठहर जाती है, रुक जाती है। समय हो बुलेटिन में वर्तमान पाई खबर को इट रखा। नमस्कार।